କଣ ହେବ ଯଦି ମୁଁ କହିବି ଆପଣଙ୍କର ଲିଭର ଧୀରେ ଧୀରେ ଖରାପ ହେବାରେ ଲାଗିଛି? ଆପଣ ମଦ ପିଉନାହାନ୍ତି କି ଅସୁସ୍ଥ ଅନୁଭବ କରୁନାହାନ୍ତି, ତଥାପି ଏହା ଭିତରେ ଭିତରେ ଖରାପ ହେବାରେ ଲାଗିଛି। ଫେଟି ଲିଭର, ଏହି ନାଁ ତ ଆପଣ କେଉଁଠି ନା କେଉଁଠି ଶୁଣିଥିବେ। ହଁ, ଯାହାକି ଆଜିକାଲି ଆମ ଦେଶରେ ବହୁତ ସାଧାରଣ ହୋଇଗଲାଣି। ଭାରତୀୟ ବୟସ୍କଙ୍କ ମଧ୍ୟରୁ 38 ଭାଗ ଓ ପ୍ରତି 3 ଜଣ ପିଲାଙ୍କ ମଧ୍ୟରୁ ଗୋଟିଏ ପିଲା ଏହି ରୋଗର ଶିକାର ହୋଇଛନ୍ତି। ଏହି ରୋଗ କଣ ଓ ଏହା ହେବାର କାରଣ କଣ, ଆସନ୍ତୁ ଜାଣିବା। ସାଧାରଣତଃ ଏହା ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ଆଲକୋହଲିକ, ଅନ୍ୟଟି ହେଉଛି ନନ୍ ଆଲକୋହଲିକ। ଆମ ଦେଶରେ ଦ୍ୱିତୀୟ ପ୍ରକାରର ଅର୍ଥାତ୍ ନନ୍ ଆଲକୋହଲିକ ଫେଟି ଲିଭର ବଢିବାରେ ଲାଗିଛି। ଆମେ ଯେକୌଣସି ଖାଦ୍ୟ ଖାଉଛୁ, ଖାଦ୍ୟର ପ୍ରତିଟି ଅଂଶ ଆମ ଲିଭର ଦେଇକି ଗତି କରେ। ଯେତେବେଳେ ଲିଭରର କୋଷ ଗୁଡ଼ିକରେ ଅତିରିକ୍ତ ଚର୍ବି ଜମା ହୁଏ, ଏହା ଫେଟି ଲିଭରରେ ପରିଣତ ହୋଇଯାଏ। ଏହା ଏତେ ମାତ୍ରାରେ ବଢିବାରେ ଲାଗିଛି କାହିଁକି? ବସି ବସି କାମ କରିବା, ମାନସିକ ଚାପ, ବାହାରର ଖାଦ୍ୟ ଅତ୍ୟଧିକ ମାତ୍ରାରେ ଖାଇବା, ଓଜନ ବଢିବା, ମଧୁମେହ ରୋଗ ଓ ଖରାପ ନିଦ୍ରା ଯୋଗୁଁ ଏହା ବଢିବାରେ ଲାଗିଛି। ଆଶ୍ଚର୍ଯ୍ୟର କଥା ଏହା କି ଯେ ଇଣ୍ଡିଆ ଟୁଡେର ରିପୋର୍ଟ ଅନୁଯାୟୀ 80% IT ସେକ୍ଟରରେ କାମ କରୁଥିବା ଲୋକଙ୍କ ଠାରେ ଏହା ଥିବାର ଜଣାପଡିଛି। ଜୟ ଜଗନ୍ନାଥ।